ଯେତେବେଳେ ମାଲିକ ଏଇଠିକି ଆସିବ ଇଏ ନିଜେ ଡାଇରେକ୍ଟ ରଖିବ ହଁ ମୁଁ ନୁହଁ ଆଦର ରେସ୍ପଣ୍ଡ ସେ ଗାଡି ଆସିଲା ପଛରୁ ପିଟି ଦେଇ ଗାଡି ପଳେଇଲା ଆମେ ସେ ଲୋକକୁ ଏଠି ଅଧଘଣ୍ଟା ଦୁଇ ଘଣ୍ଟା ତିନି ଘଣ୍ଟା ହେଲା ଅପେକ୍ଷା କରି ତଳେ ପକେଇ ରଖିଛୁ ପୋଲିସକୁ ଫୋନ୍ କଲୁ ପିଛାକୁ ଫୋନ୍ କଲୁ ସବୁ ଅଧଘଣ୍ଟା ପଇଁଚାଳିଶ ମିନିଟ୍ ପରେ ଆସୁଥିଲୁ ଏଠି ଆମେ ଲୋକଙ୍କ ସବୁକୁ ନେଇକି ପଳେଇଯିବା ନାହିଁ ପୋଲିସ ଉଦ୍ୟମ ଧରେ ଗାଡି ବନ୍ଦ କରି ରଖିଲୁ ଆସୁନି ଗାଡ଼ିବାଲା ବି ଧରା ହେଇଛି ଗାଡି ବି ଠିଆ ହେଇକି ଗାଡ଼ିବାଲା ପୋଲିସବାଲା ନେଇଯାଇଥିଲୁ ବର୍ତ୍ତମାନ ଆମର ଦାବି ଏ ଲୋକର କ୍ଷତିପୂରଣ ଦିଆଯାଉ ପୋଲିସ ଷ୍ଟେସନ ପାଞ୍ଚଶହ ମିଟର ଦୂରରେ ପୋଲିସ ଷ୍ଟେସନ ପାଞ୍ଚଶହ ମିଟର ପୋଲିସ ଷ୍ଟେସନ କିନ୍ତୁ ତିନି ଥର କଲ୍ ପରେ ପୋଲିସ ଅଛି ପାଞ୍ଚଶହ ମିଟର ପୋଲିସ ଷ୍ଟେସନ ଆଗରେ ପୋଲିସ ଷ୍ଟେସନ କିନ୍ତୁ ଫୋନ୍ ଅଛି ବା ତିନି ଥର ଫୋନ୍ ଆସିଲା ପରେ ପୋଲିସ ଅଛି ତାପରେ ଆଉ ଗୋଟେ କଥା ହଉଛି ସବୁ ପାଇଁ ଆମେ ଅପିଲ କଲାବେଳେ ପୋଲିସ ବାବୁ ଆସିକି କହୁଛନ୍ତି ତମେ କିଏ ତୁ କିଏ ତାଙ୍କ ଡିସପ୍ଲେ ଭାଙ୍ଗି ଯାଇଛି ମୁଁ ସେଇଭଳିଆ କଲ୍ କଲେ ଯାହା ହଉ ତାଙ୍କ ପୁଅ ରହିଲେ ଗୋଟେ କିଲୋମିଟର ପରେ ଏଇଠୁ କେତେ ସ୍ପିଡ୍ ଅଛେ ସେ ବାବୁ ସେ ଥର୍ ଗାଡି ବାବୁ ତାକୁ ଗୁଡ଼େଇ ଗୁଡ଼େଇ ଲାଇନ୍ ସେଠି ଧରିଲେ ଡ୍ରାଇଭର ଆଜ୍ଞା ପୋଲିସ ଷ୍ଟେସନ ପୋଲିସ ବାଲା ନେଇକି ପଳେଇ ଆମେ ଆଜ୍ଞା ଚାହୁଁଛୁ ଏଠି ସବୁ ରହିଲା ତାଙ୍କ ପୁଅ ଆସି ଗାଡ଼ିର ଓନର୍କୁ ଡାକନ୍ତୁ ଏଠି କ୍ଷତିପୂରଣ ଦିଅନ୍ତୁ ଦ୍ୱିତୀୟ ଜିନିଷ ସେ ପାଖରୁ ଦେଖନ୍ତୁ ଗାଡ଼ି ଆସୁଛି ସେ ପାଖରୁ ଡେଲି ଦୁଇଶହ ପାଞ୍ଚଶହ ହଜାର ପାଞ୍ଚ ହଜାର ଝିଅ ଯାଉଛନ୍ତି ସାଇ ଏକ୍ସପର୍ଟକୁ ଶିଖିବା ପାଇଁ ଏ ଚାରିଟା ଚାରି ପୁରା ଚାରି ଚକି ଏଠି ଦେଖନ୍ତୁ ଆପଣ ଦେଖନ୍ତୁ ଏଠି ଶହେ ଗାଡ଼ି ଏଠି ଏବେ ଠିଆ ହେଇଥିବ ଏଠି ଆଜ୍ଞା ବାଁ ପଟରେ କଣ୍ଟା ପ୍ରତିଦିନ ଶହେରୁ ପାଞ୍ଚଶହରୁ ହଜାର ଗାଡ଼ି କାଲି ସକାଳେ ଏଠି ଜାମ୍ ହେଉଛି ସେ ପାଖର କଣ୍ଟା ଆଜ୍ଞା ଏଠି ଟ୍ରାଫିକ୍ର ଗୋଟେ କ'ଣ ବନ୍ଦୋବସ୍ତ କରାଯାଉ ଏଠି ଆଖପାଖ ପୁରା ଫାଙ୍କା ରଖାଯାଉ ଏହା ହିଁ ଆମର ନିବେଦନ।